ସାଂସଦରେ ଆସିପାରେ ଝିଅଙ୍କ ବିବାହ ବୃଦ୍ଧି ବିଲ୍। ଏହାପରେ ପୂର୍ବରୁ ପ୍ରସ୍ତାବିତ ବିଲ୍କୁ ନେଇ ବଢ଼ିଲା ବୟାନବାଜି। ପୂର୍ବରୁ ବିବାହ ବୟସ 18 ବର୍ଷ ଥିବା ବେଳେ ଏବେ ହୋଇଛି 21। ପରେ ମଞ୍ଜୁ ଥରାଉଛି ଜାଡ଼। 11 ଡିଗ୍ରୀ ତଳେ 8 ସହର, ଆଗକୁ ଆହୁରି ଶୀତ ବଢ଼ିବା ଆଶଙ୍କା। ଦିନକୁ ଦିନ ନୂଆ ମଡ଼ ନେବାରେ ଲାଗିଛି ତପସ୍ୱିନୀ ସୁମିତଙ୍କ ବିବାଦ। ପୁଣି ଥରେ ଧାରଣା ଦେଲେ ଡିମ୍ପଲ। ସେପଟେ ପରବର୍ତ୍ତୀ ଶୁଣାଣି ଉପରେ ରହିଛି ସମସ୍ତଙ୍କ ନଜର। ଚିନ୍ତା ବଢ଼ାଉଛି ଓମିକ୍ରନ। ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଅଯଥା ଗହଳି ଓ ଯାତାୟତରୁ ଦୂରେଇ ରହିବାକୁ ପରାମର୍ଶ। ଏସୀୟ ଚାମ୍ପିୟନ ଟ୍ରଫିରେ ପାକିସ୍ତାନକୁ ହରାଇଲା ଭାରତୀୟ ହକି ଦଳ। 3-1 ଗୋଲରେ ହରାଇ ବିଜୟୀ ହେଲା ଟିମ୍ ଇଣ୍ଡିଆ।